ଆସନ୍ତା ଦିନରେ ପାଣିର ଅଭାବରୁ ରକ୍ଷା ପାଇବା ପାଇଁ ଜଳ ଉତ୍ସଗୁଡ଼ିକର ସୁରକ୍ଷା ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ଥିବା ବହୁ ପୁରାତନ ପୋଖରୀଗୁଡ଼ିକର ଜବରଦଖଲ ହଟାଇବା, ପୋଖରୀଗୁଡ଼ିକରେ ଆବର୍ଜନା ନ ପକାଇବା ପାଇଁ ସଚେତନତା ସୃଷ୍ଟି କରିବା, ପୋଖରୀରୁ ନିୟମିତ ଦଳ ପଙ୍କ ବାହାର କରି ପୋଖରୀଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ଆଦି ଦାବି ନେଇ ଆଜି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ମାଧ୍ୟମରେ ପୋଖରୀର ପଙ୍କ ବାହାର କରିବା ସହ ପୋଖରୀ ଭିତରକୁ ପୁଣି 15 ଫୁଟ ମାଟି ପକାଇ ସେଠାରେ ଗଛ ଲଗାଇବା ବେଳେ ଯୋଜନା ଦ୍ୱାରା ପୋଖରୀ ଅଧିକ ସଙ୍କୁଚିତ ହେବ ଓ ଜଳ ଧାରଣ କ୍ଷମତା କମିବ। ସୌନ୍ଦର୍ଯ୍ୟକରଣ ନାଁରେ ପୋଖରୀକୁ ସଙ୍କୁଚିତ କରାଗଲେ ଆଗାମୀ ଦିନରେ ଜଳ ଉତ୍ସଗୁଡ଼ିକ ଶୁଖିଯାଇ ଜଳକଷ୍ଟ ବହୁମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ମଞ୍ଚ ଆହ୍ବାକ ଅବନୀ ଗୟା ପ୍ରକାଶ କରିଛନ୍ତି। ଏତତ୍ ସହ ମୌସୁମୀ ଆସିଯାଇଥିବା ସତ୍ତ୍ୱେ ସହରର ଅଧିକାଂଶ ପୋଖରୀ କାମ ଅଧପାନ୍ତରିଆ ଭାବେ ରହି କାମ ଶେଷ ହୋଇନାହିଁ। ପୋଖରୀ ହୁଡ଼ା ମାଟି ବର୍ଷା ଜଳରେ ଧୋଇ ନ ଯିବା ପାଇଁ ହୁଡ଼ାରେ ପଥର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖଞ୍ଜା ଯାଇନାହିଁ। ଏଣୁ ଏ ପ୍ରକାର ଯୋଜନା କେବଳ ରାଜସ୍ୱରୁ ଅର୍ଥ ବର୍ବାଦ ପାଇଁ ଉଦ୍ଦିଷ୍ଟ। ଏଥିରେ ପୋଖରୀ ଆବଶ୍ୟକ ପୁନରୁଦ୍ଧାର ହେବ ନାହିଁ ବୋଲି ମଞ୍ଚ ଅଭିଯୋଗ କରିଛି। ଖୋଡ଼ାସିଙ୍ଗି ଅଞ୍ଚଳର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ରାଉତ ବନ୍ଧ ପୋଖରୀରୁ ଦଳ ପଙ୍କ ବାହାର କରିବା, ବିଜେପୁର ସନ୍ତୋଷୀମା ମନ୍ଦିର ପଛ ପୋଖରୀ ଓ ଚାଞ୍ଚଡ଼ାପଡ଼ିଆ ସ୍ଥିତ ନାଇଡୁ ବନ୍ଧରୁ ପଙ୍କ ଦଳ ବାହାର କରିବା ନାଁରେ ପୋଖରୀରୁ ପାଣି ବାହାର କରିଦିଆଗଲା, କିନ୍ତୁ କାମ ଆରମ୍ଭ ହୋଇନାହିଁ। ଏଣୁ ଏ ସହରରେ ଏ ପ୍ରକାର ପୋଖରୀ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବା ଭଳି ଯୋଜନାର ଉପଯୁକ୍ତ ତଦନ୍ତ କରାଯିବାକୁ ମଞ୍ଚ ଦାବି କରିଛି। କଣ କହିବେ ସାର୍, କଣ ଦାବି ରହିଛି? ମୁଁ ଗଗନ ଚନ୍ଦ୍ର ମଲ୍ଲିକ, ମାନବ ସୁରକ୍ଷା ମଞ୍ଚର ସଭାପତି। ବର୍ତ୍ତମାନ ବ୍ରହ୍ମପୁରରେ ବହୁତ ଗୁଡ଼ିଏ ଯେଉଁ ପୋଖରୀ ଅଛି, ସେ ପୋଖରୀ ବହୁତ ଅବହେଳିତ ଅବସ୍ଥାରେ ଅଛି। ତାର କାରଣ ହେଉଛି ଯେ ନିୟମିତ ଭାବରେ ସଫା ହେଉନି ଆଉ ବହୁତ ଆଳିଆ ଆବର୍ଜନା ସେଟା ଭର୍ତ୍ତି ହେଇ ରହୁଛି। ଆଉ ଯେଉଁମାନେ ଦଖଲ କରି ରହିଛନ୍ତି, ଯେଉଁ ମାଫିଆ ମାନେ, ଜମି ମାଫିଆ ମାନେ, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେଉନି। ଆପଣ ଜାଣିଛନ୍ତି, ଏସବୁ ପୋଖରୀ, କୂଅ, ଏଗୁଡ଼ା ହେଉଛି ଜଳ ଉତ୍ସ। ସେଟା ଯେହେତୁ ସଫା ନ ହେଉଛି, ତେଣୁ ସେଠି ଜଳର ଅଭାବ ଦେଖାହେଇଛି। ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ ଯେଉଁ ଦିନକୁ ଦିନ ଯେଉଁ ଉତ୍ତାପ ବଢ଼ି ଚାଲିଛି, ଜଳସ୍ତର ତଳୁ ତଳୁ ଯାଉଛି। କିନ୍ତୁ ସେଇ ହିସାବରେ କର୍ତ୍ତୃପକ୍ଷ ୟା ଉପରେ ଦୃଷ୍ଟି ଦେବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ଜମି ମାଫିଆ ମାନେ ପୋଖରୀର ଚାରିପଟେ ସେମାନେ ମାଡ଼ି ବସୁଛନ୍ତି, ଜମି ଛାଡ଼ୁନାହାନ୍ତି, କିନ୍ତୁ କର୍ତ୍ତୃପକ୍ଷ ତା ଉପରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ। ସେଥିପାଇଁ ଆମେ କମିଶନର କର୍ତ୍ତୃପକ୍ଷଙ୍କୁ ଆମେ ଦେଖା କରିଥିଲୁ। ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା ଉପରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାର୍, କଣ କହିବେ, କଣ ଦାବି ନେଇ ସାର୍ ଆଜି ବ୍ରହ୍ମପୁର ବିଏମସି କାର୍ଯ୍ୟାଳୟ ଆସିଛନ୍ତି? କଣ ସବୁ ଦାବି ରହିଛି? ଆପଣ ଜାଣନ୍ତି, ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟାର ଉତ୍କଟ ଅଭାବ ଯୋଉ ହେଇଛି, ୟାର ମୂଳ କାରଣଟା ହେଲା ଯୋଉ ବ୍ରହ୍ମପୁର ସହରରେ ଶହ ଶହ ସଂଖ୍ୟାରେ ଯୋଉ ପୋଖରୀ ଗୁଡାକ ଥିଲା, ବର୍ତ୍ତମାନ ଆଉ ପୋଖରୀ ନାହିଁ। ୱାଟର ସୋର୍ସ ଲେଭେଲ ବହୁତ ଯଥେଷ୍ଟ ମାତ୍ରାରେ ତଳକୁ ଯାଇଯାଇଛି, ଗ୍ରାଉଣ୍ଡ ଲେଭେଲ। କିନ୍ତୁ ଆମେ ଦାବି କରୁଛୁ ଯେ ସେଇ ପୋଖରୀ ଗୁଡାକୁ ପୁନଃ ଦଖଲ, ପୁନଃ ଉଦ୍ଧାର କରାଯାଉ ଏବଂ ପୋଖରୀଟା ନିୟମିତ ଭାବେ ସଫାସୁତୁରା କରାଯାଉ, ଦଳ ପଙ୍କ ବାହାର କରିକି ସେଇଟା ବ୍ୟବହାର ଉପଯୋଗୀ କରାଯାଉ ଏବଂ ଜବରଦଖଲକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଦାବି ନେଇକି ଆମେ କମିଶନରଙ୍କୁ ଆଜି ମେମୋରାଣ୍ଡମ ଦେଇଥିଲୁ ଏବଂ ମେମୋରାଣ୍ଡମ କମିଶନର ମଧ୍ୟ କହିଛନ୍ତି ଯେ ଏଇଟା ତୁରନ୍ତ ସେମାନେ ଦୃଷ୍ଟି ଦେବେ। କିନ୍ତୁ ମୁକ୍ତା ଯୋଜନାରେ ଯୋଉ ସରକାରଙ୍କର କାମ ଚାଲିଛି, ସେଟା ଆଦୌ ଭିଜନଲେସ୍ ପ୍ରୋଗ୍ରାମ। ସେ ପ୍ରୋଗ୍ରାମରେ ଆପଣଙ୍କର ପୋଖରୀ ହୁଡ଼ା ଭିତରକୁ, ପୋଖରୀ ଭିତରକୁ ସେମାନେ ମାଟି ପକେଇକି ପୁଣି ଗଛ ଲଗାଇବେ, ଯାହାଫଳରେ ପୋଖରୀ ଆହୁରି ସଙ୍କୁଚିତ ହବ। ହଁ, ଏଣୁ ପୋଖରୀକୁ ବାରମ୍ବାର ମାଟି ପକେଇ ପକେଇ, ପୋତି ପୋତି ଯୋଉ ସଙ୍କୁଚିତ କରିଦିଆଯାଉଛି, ଆସନ୍ତା ଦିନରେ ବ୍ରହ୍ମପୁର ସହରରେ ଉତ୍କଟ ଜଳ ଅଭାବ ଦେଖାଯିବ। ଏଣୁ ପୋଖରୀ ଗୁଡାକୁ ସୁରକ୍ଷା ଏବଂ ତାର ରକ୍ଷଣାବେକ୍ଷଣ ନିହାତି ଭାବେ ଆବଶ୍ୟକ।